ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ଛୋଟ ବ୍ଲଗ୍କୁ ସ୍ୱାଗତମ। ତ କାଲି ରାତି 11:30 ହେଇଯାଇଥିଲା, ସେଥିପାଇଁ ମୁଁ କିଛି ଜିନିଷ ଯାହା ଯାହା ମୁଁ କିଣିକି ଆଣିଥିଲି କିଛି ବି ଖୋଲି ନଥିଲି। ତ ଆଜି ମୁଁ ଖୋଲୁଛୁ, ଦେଖିପାରିବେ ମାନେ କ'ଣ କ'ଣ ମୁଁ ଆଣିଛି, ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ଚାଲନ୍ତୁ। ମୋ ବଡ଼ ଝିଅକୁ କହିଲି ଖୋଲିବା ପାଇଁ। ଦେଖିପାରୁଥିବେ, ଖୋଲିବା ଷ୍ଟାର୍ଟ ଆରମ୍ଭ ହେଇଗଲା। ଏଇଟା ହେଉଛି ମୋ ବଡ଼ ଝିଅ ପାଇଁ ଅଣା ହେଇଛି ଆଉ ଏଇଟା ମୋ ପାଇଁ। ଶୀତ ଦିନିଆ ଆସିଗଲାଣି, ଏଇଟା ମୋ ପାଇଁ ଆଣିଛି। ତା ଗୋଲାପ ଜଳଟା, ତାର ଗୋଲାପ ଜଳଟା ଆଣିଲା ମୋ ବଡ଼ ଝିଅ। ଗୋଲାପ ଜଳ ଆଣିଲା। ରଙ୍ଗଟା ହେଉଛି ମୋ ମଝିଆ ଝିଅ ଆଉ କୁମକୁମଟା ବି ମୋ ମଝିଆ ଝିଅର। ଆଉ ଏ କାନଫୁଲଟା ହେଉଛି ଆଣିଛି ମୋ ମଝିଆ ଝିଅ ପାଇଁ, ଆଉ ଟିକିଲି ମୋ ପାଇଁ ବି, ଆଉ ତାଙ୍କ ଦୁଇ ଭଉଣୀଙ୍କ ଲାଗି ଅଣା ହେଇଛି। ଆଉ କ୍ଲିପ୍ଟା ବି ମୋ ମଝି ମୋ ବଡ଼ ଝିଅର ଅଣା ହେଇଛି, ଆଉ ସେ କାନଫୁଲ ବି ସବୁ ମୋ ବଡ଼ ଝିଅର, ଆଉ ସେ ଉଠ ମରା ବି ଅଣା ହେଇଛି। ଆଉ ଏ କାନପଟିଟା, ସେଠି ଗୋଟେ କାନପଟି ଦେଖିଥିଲେ, ବହୁତ ସୁନ୍ଦର ହେଇଥିଲା। ସେଟା ଆଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏଇଟା ତାର ବାଛିକି ଘିନି ଆସିଲା। ତ ଏଇଟା ବି ଭଲ ହେଇଛି ଯେ, କିନ୍ତୁ ଏତେ ଖାସ୍ ଲାଗୁନାହିଁ। କିନ୍ତୁ ସେଇଟା ବହୁତ ସୁନ୍ଦର ହେଇଥିଲା। ସେଇଟା ଆଉ ଥରେ ଯିବା, ମୀନା ବଜାର ତ ଏବେ ପଡ଼ିବ, ଆଉ ଥରେ ନହେଲେ ଯାଇକି ନହେଲେ ଆଉ ଗୋଟେ ଆଣିବା, ଭଲ ଲାଗୁଥିଲା। ଆଉ ମୋର ଗୋଟେ ବ୍ୟାଗ୍ ନଥିଲା, ଛିଡ଼ି ଯାଇଥିଲା। ତ ଯିବା ଆସିବା ପାଇଁ ଖାଲି ମୋବାଇଲ ପାଇଁ ମୁଁ ଗୋଟେ ବ୍ୟାଗ୍ ଆଣିଲି ଆଉ ଡେମ୍ବୁରୁ ଗୋଟେ ଆଣିଲି। ଡେମ୍ବୁରୁଟା ଆଣିବାର କାରଣ ଅଛି, ତା ସମୟ ଆସିଲେ ଏଇଟା ୟୁଜ୍ କରାଯିବ, ସେଥିପାଇଁ ଡେମ୍ବୁରୁ ଗୋଟେ ନଥିଲା, ଏଇଟା ଆଣିଲେ। ଆଉ ମୋର ଗୋଟେ ହଟକେସ୍ ଆଣିଲି, ଦୁଇଟା ଘିନି ଆସିଛି। ହଟକେସ୍ ପାଇଁ ମୁଁ ବହୁତ ଥର କହିଥିଲି, ହଟକେସ୍ ଆଣିଦିଅ, ହଟକେସ୍ ଆଣିଦିଅ। ତ ହଟକେସ୍ ଦୁଇଟା ମୁଁ ଆଣିଛି। ଆଉ ମୋ ପୁଅ ଲାଗି ଗୋଟେ ଗାଡ଼ି ଅଣାଗଲା। ମୋ ପୁଅର ତାର ଯେଟିକି ଯିବ ଗୋଟେ ଗାଡ଼ି ନିହାତି ଦରକାର। କିଛି ମାଗିବନି, କିଛି ଖାଇତେ ମାଗିବନି, ତାର ଗୋଟେ ଯଦି ଗାଡ଼ି ହେଇଛି ତାହେଲେ ତାର ଭଲ। ଆଉ ଗୋଟେ ଜିନିଷ ରହିଗଲା, ଯେଟା ପାଇଁ ମୁଁ ବ୍ଲଗ୍ କରୁଥିଲି। ଆଉ ଗୋଟେ ଜିନିଷ ରହିଗଲା, ଆଉ ସେ ଜିନିଷ ଶୁଣିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ମାନେ ମୋ ବଡ଼ ଝିଅ କ'ଣ ପାଇଁ ରୁଷିଥିଲା ମୀନା ବଜାରର, ବିଶ୍ୱାସ କରିବେନି। ମାନେ ମୀନା ବଜାରର ଆମେ ଯାହା ଖାଇତେ କହିଲେ ଖାଇଲାନି, କହିଲା ମୁଁ ଖାଇବିନି। ଆଇସ୍କ୍ରିମ୍ ଖାଇଲାନି, ଆଉ ଚାଉମିନ ଖାଇଲାନି, ଆଉ କ'ଣ ଲୋ, ମାନେ ସମସ୍ତେ ଖାଇଲେ, ସିଏ ଖାଇଲାନି। କ'ଣ ପାଇଁ ଜାଣିଛନ୍ତି? ଆଣ ଆଣ ଆଣ। କିଏ ମୀନା ବଜାର କିଏ ଯାଏ ନା ଏଇ ଜିନିଷ କିଣିବା ପାଇଁ? ମୀନା ବଜାର କେତେ ମା ମା ଗୁଲୁ। ହଁ ମାମା, ତ ଡ୍ରେସଟା ପଡ଼ିଗଲା ଲୋ, ତଳେ ପଡ଼ିଗଲା। ଏଇଟା ଆଣିଲା, ଏଇଟା ଆଣିଲା। ମୋତେ ବି ବହୁତ ସୁନ୍ଦର ଲାଗୁଛି। ତ ଆପଣ ସମସ୍ତଙ୍କୁ ମୁଁ ଦେଖେଇବି। ସିଏ ଏ ଡ୍ରେସଟା କେତେ ନେଇଥିବ ଆପଣ ଭାବୁଥିବେ। ଏ ଡ୍ରେସଟା ବହୁତ ସୁନ୍ଦର ବି ଲାଗୁଛୁ, ଦେଖିପାରୁଥିବେ। ଏଇ ଡ୍ରେସ୍ ପାଇଁ ସେ କାନ୍ଦିଲା, ଏଇ ଡ୍ରେସଟା ନେଇକି ଆସିଲା। ଧର, ଦେଖେ କେମିତି ଲାଗୁଛି, ମୁଁ ଦେଖେ। ହୁଁ ଏଇଟା ତା ଉପରେ ତ ଡ୍ରେସଟି କେମିତି ଲାଗୁଛୁ? ମୋର ବି ପସନ୍ଦ, ଆଉ ତା ବାପାଙ୍କର ବି ପସନ୍ଦ, ଆଉ ମୋ ଝିଅର ବି, ତା ମନ ବହୁତ ଖୁସି। ତ ଡ୍ରେସଟା ମୁଁ ହାତ ଲଗେଇ ସାରେ ଆଉ ଏକଡ଼ ସେପଟ ଟିକେ ମୁଁ ମାରିଦେବି। ମାରିଦେଇ ସାରିଲା ପରେ କେମିତି ଲାଗୁ, ତ କେମିତି ଲାଗୁଛି ଆପଣଙ୍କୁ ମୁଁ ଦେଖେଇବି। ସେ ପିନ୍ଧିଲା ପରେ ଯାଇକି ଜାଣିପାରିବେ ସୁନ୍ଦର ଦେଖାହେଉଛି କି ନାହିଁ। ତ ଆପଣ କମେଣ୍ଟରେ ନିହାତି କହିବେ ଡ୍ରେସଟି ସୁନ୍ଦର ହେଇଛି କି ନାହିଁ।